नमस्कार आमर स्वतंत्र स्वास्थ्य भित्तिक कार्यक्रम प्रिस्क्रिप्शन को स्वागत करुछि मु निवेदिता दशबंधु वर्तमान व्यस्तबहुल जीवनशैली मनुष्य को रोगाक्रांत करिछि केते गुड़े रोग एवं सेगुड़ प्रमुख लक्षण समूह मनुष्य जीवनशैली को दुर्विषह कर देछि तेणु जेकोसी रोग संबंध में जाणी बुझि से सचेतन होगा जरूरी आपको जेकोसी रोग संबंध में सचेतन कराइबापी आमर स्वास्थ्य भित्तिक कार्यक्रम प्रिस्क्रिप्शन दशबंधु अधिक समय भूल शैली में बसवा जो मोटापण और भार बहन कार्य जो अंटा उपर चाप पड़ता है फलर अंटा जंत्रणा होता है और आजिकल सब वर्गर व्यक्ति देखा मिलूँ तेणु एथु केमती पाइबा मुक्ति कौन रही यार चिकित्सा पद्धति केमती उपशम पाइबे सबको नहीं आलोचना करवा आलोचनापी सबुथर भाई आज आम सह उपस्थित अच्छा वरिष्ठ न्यूरोसर्जन डाक्टर अमित जयसवाल। डॉक्टर जयसवाल आपको प्रेस्क्रिप्शन को स्वागत कर डॉक्टर जयसवाल आप सुनी पार्टी। हाँ हाँ मुझे सुनी पार्टी। थैंक यू नमस्कार। ओके तबे डॉक्टर जयसवाल जमी आज टॉपिक रखिंट अंटा बिंधा विशेषकर आप देखते वर्तमान समय रे अंटा बिंधा जदि आप देखते पाखापाखि 70% लोकों ठारे अंटा बिंधा देखा मिलूँ और ब्याक पेन कथ देखिए 90% लोकों ठारे देखा मिलूँ प्रकृत में ये अंटा बिंधार कारण कौन? अंटा बिंधा एक्चुअली आम नॉर्मली अंटा मैंने बैक पेन लो बैक पेन जमी ये देखिपे स्पाइन रो गोटे मॉडल अच्छी मो पाखे मुझे जस्ट देखा चाहूँगी एक्चुअली अंटा बिंधार माने कौन और को एरिया को आम कौच कि एक्चुअली अंटार एरिया सो ये पूरा स्पाइन मॉडल अच्छी ये अंटार एरिया अच्छी लंबो सेक्रल जंक्शन मैंने से पार्ट ऑफ द स्पाइन जोटा कि सबुठ लोअर मोस्ट एरिया अच्छी से एरिया रे पेन हैला माने ताकु बैक पेन को आ जाए और अंटा बिंधा तार मल्टीपल कॉजेस अच्छी बहुत गुड़ाए रीजन अच्छी तार सबुठ इम्पोर्टेंट थाए आमर डीजेनरेशन माने डे टू डे लाइफस्टाइल एक्टिविटीज वेट आउ ए सब जिनस लीड करे आमर अंटा बिंधा को। ओके डॉक्टर जयसवाल कह जाए मुख्यतः दुईट कारण रही अंटा बिंधार से प्रकृत से दुईट कारण कौन सबुठ इम्पोर्टेंट कारण है अंटा उपरे कौन सी प्रकार रो स्ट्रेस जहाँफल जोटा कि आम लाइफ स्टाइल आम कौ जो जो हिसाब से आम अंटा उपरे स्ट्रेस दौचे जमीक बसवा पोस्चर ठिया हवा पोस्चर वेट तले बेंड हो लिफ्ट करवा पोस्चर ट्रॉमा केबे माड़ हो गला से ए ए आई थिंक दिस टू आर द मोस्ट इम्पोर्टेंट कॉज गोटे हैला ट्रॉमा आउ गोटे हैला डीजेनरेशन माने बयस आउ स्ट्रेस एंड स्ट्रेन जेंती अंटा को आसे ता फल रे अंटा बिंधा स्टार्ट हुए। ओके तबे डॉक्टर जयसवाल अलगा कारण रे फीमेल्स मानकर बहुत अधिक हुए कोंतो तबे डॉक्टर जयसवाल आ गोटे कथा जानिबा को चाहे बाजे प्रकृत रे विभिन्न एज ग्रुप कथा आपण देखंतु काई किना एपे जति आपण देखंती अंटा बिंधा विशेष करी सब वयसर लोकों को ठारे देखिबा को बळुछि जो निर्दिष्ट एज ग्रुप रहिछि विशेष करी आपण पाको जो पेशेंट माने जाउथिबे जे आपण को लागुछि केउ एज ग्रुप रो लोकों को ठारे अधिक अंटा जंत्रणा देखिबा को मिलुछि? आग काल लाइक 10 years बैक गोटे डिकेड आगु अंटा बिंधा प्रॉब्लमटा गोटे स्पेसिफिक एज रे होता मैंने गोटे वयस्क गोटे एज ग्रुप पर ही सब प्रॉब्लम बाहर होता बट नाउ आमर जमती लाइफ स्टाइल है आमर जमी डे टू डे एक्टिविटीज है लोकों हेल्थ उपरे जी अवेयरनेस हम कथा से ना ता फल कौन हो अंटा उपरे बहुत यंगर एज ग्रुप रु स्ट्रेस एंड स्ट्रेन स्टार्ट हो जाए आउ डीजेनरेशन स्टार्ट हो जाए सो ताफल यंगर एज ग्रुप रे भी आजिकल बहुत कॉमनली ए अंटार प्रॉब्लम्स गुड़ा स्टार्ट हो जाए अंटार प्रॉब्लम्स बहुत वेरियस प्रकार था मैंने तो यंगर एज ग्रुप रु भी आजिकल आम देखु कि पेसेंट मैंने आस अंटा प्रॉब्लम सब था।
ओके ए यंग एज रे विशेष करी आपण जेमते कहउथले जे देखबा को मिलुछे तबे डॉक्टर जेशवाल जे विशेष करी आमे देखंती जे अधिकांश लोक ऑफिस रे दीर्घ समय धरी काम करछन्ते आपण जो सब कारण कोडी को कहउथले जे दीर्घ समय धरी जो माने ऑफिस रे बसे काम करछन्ते जे सेमान को पाई कोन करबा दरकार केमते से माने ए अंटा व्यथा रो उपशम पाइबे कोन ए बाबत रे कहबा को चाहे मो हिसाब रे फिटनेस ओवरऑल फिटनेस सबुठ इम्पोर्टेंट अछि आमर जदि जॉब डिमांड करुछि कि आमको बसिबा सिटिंग जॉब अछि बसी कि रहिबार अछि घंटा घंटा धरि कि तो आमको सही हिसाब रे आम अंटा आउ होल बॉडी रो फिटनेस लेवल को बढ़िया पड़िबो स्पाइनल मसल्स माने अंटा रो मांसपेशी ताकु स्ट्रांग बनैया पड़िबो जो जा फल रे कि अंटा उपरे लोड आउ प्रेशर न पड़ू सेत पई फिटनेस माने सबुदिन मॉर्निंग वॉक जोगो करिबा एक्सरसाइजेस बहुत इम्पोर्टेंट हलानी आज जमीतिया लाइफ स्टाइल आम आम जॉब जमी डिमांड करुच्छी सो मु समस्त को निवेदन करी कि प्लीज टेक केयर ऑफ योर हेल्थ एंड ओवरऑल बॉडी विच विल अल्टीमेटली टेक केयर ऑफ योर बैक आल्सो ओके डॉक्टर जेशवाल जेतु हमरा लाइव प्रोग्राम चलछि हमको भुवनेश्वर जने कलर कॉल करछन्ति कांटेक्ट रा प्रश्न रहिछि सुनि लेबा हेलो हेलो आई गेस सर कोन तो कोन प्रश्न रहिछि सर नमस्कार आज्ञा कोन तो मोर एंकलेसिस स्पॉन्डिलाइटिस होती मोर बैक पेन सीवियर बैक पेन होती मु जेतु सजो टैबलेट खाउथली सेटा बहुत साइड इफेक्ट जोगु मु सेटा बंद कर दिथि किंतु पेन एबे रोजि दिबे आर प्रतिकार कोन एक्चुअली सर एंकलोसिंग स्पॉन्डिलाइटिस रो एटा गोटे स्पेसिफिक बीमारी माने ए रोगर एमतिया इलाज बाहरिनी माने ए रोगटा आपण पूरा स्पाइन टाकु स्टिफ कर दिए बैम्बू स्पाइन कह जाए या माने गोटे जो जो स्पाइन टा पूरा फ्लेक्सिबल थाए नॉर्मली आम स्पाइन बहुत फ्लेक्सिबल जिनस द मूवमेंट्स हुए सब जॉइंट्स रे बट आपणकर स्पेसिफिक प्रॉब्लम एमतिया अछि कि से स्पाइन टाकु पूरा स्टिफ बनाइ दबो आउ ता फल रे जो मांसपेशी ता चारियाडे थाए ता उपरे लोड आसे आउ से स्पैजम को जाए से आपन को पेन कॉन्स्टेंटली हुए बट अनफॉर्चुनेटली एंकाइलोजिंग स्पॉन्डिलोसिस रो कौनसी इलाज नहीं एटा गोटे जेनेटिक प्रॉब्लम आउ याकु आमको केवल इम्यूनो मॉड्युलेटर्स माने जोटा कि रोगटा को चेक करके रखिबो सेतिकी भितरे ही ट्रीटमेंट पॉसिबल थाए सर ओके डॉक्टर जेशवाल जे आ गोटे कथा मते जानिबा को चाहिबो आमे जानि छथिं जे कोनोसी रोग होना काई कि तारो किछ ना किछ लक्षण आमे जानि छथिं ते विशेष करी अंटा व्यथा बा बैक पेन कथा जदि आपण देखथिं ताले कोन सब एमती सिम्पटम्स रहिथाय कोन सब लक्षण रहिथाय जने साधारण लोकटिए जानि परिबो जे मोर अंटा बिंधा रो आक्रांत हेबाक मु जाउ छी आगो को मोर एई सब प्रॉब्लम देखा जिवो केमते जानिबो जने साधारण लोकटिए करेक्ट गोटे नॉर्मली मैडम अंटा बिंधा बहुत ही कॉमन प्रॉब्लम प्राय सबुदिन समस्त को किसी ना किसी हो पाए बट जनरली गोटे जदि अंटा बिंधा क्रॉनिक अच्छे माने सप्ताह धरिकी छः सप्ताह जदि सिक्स वीक्स इज अ टाइम फ्रेम जो थे कि आम पेसेंट मान कहू कि जदि छः सप्ताह उपरे ये अंटा बिंधा लग रहा प्लीज कनसल्ट योर डॉक्टर स्पाइन सर्जन और न्यूरोसर्जन को प्लीज जाकि कनसल्ट करूँ ता सांगरे अंटा बिंधा सांगरे जदि लेग पेन गोड़ को जीवार पेन जदि स्टार्ट हो अंटा को गोड़ को मारिबा पेन माने अंटारु रेडिएटिंग पेन टुवर्ड्स द लेग जदि स्टार्ट हैला तो इमीडिएटली कनसल्ट करिबार अछि बहुत समय रे जो स्पाइन सर्जन माने एडवाइस करंती एमआरआई पई आउ एमआरआई रु एग्जैक्ट डायग्नोसिस धरा पड़ि जाए बेसी डिले करिबा ए केसेस रे इज नॉट एडवाइजेबल आउ बहुत लोक कौन करिबे कि इनिशियल बैक पेन रे ट्रीटमेंट निजो मन हिसाब रे स्टार्ट कर दियंती मालिश करै दबा कि गोटे फिजियोथेरेपिस्ट को पचार दबा कि कोठी मेडिसिन खाई दबा बट एटा गोटे दि दिन रो सिम्पटम्स रे इट्स ओके बट एटा जदि लागी रहिला एंड यू शुड कंसल्ट अ स्पाइन सर्जन डेफिनेटली ओके डॉक्टर जेस्तवाल आपण जेमती कहउथले जो किछ पे पेन होउची जो मालिश कथा आपण कहउथले जो मार्केट रे जो सब बाम मिलुची साधारण तो जदी हमर कोनोसी भी जगह पेन होउची आमे फास्ट रिलीफ पई आमे से गुडा को यूज करछुंती जे प्रकृत रे एगुडी को एडवाइजेबल ना प्रकृत रे एको व्यवहार करबा दरकार कि नय आपण माने कोन परामर्श दियंती
ମୋ ହିସାବରେ ଏହାର ଏଇ ଯେଉଁ ରୋଲ୍ ଅଛି ବାମ୍ର କି କ'ଣ, ଏଇଟା ବହୁତ ଟପିକାଲ ଆନାଲଜେସିକ୍, ମାନେ ଏଇଟା କେବଳ ମାଂସପେଶୀ ଆଉ ଚର୍ମ ଯାଇ ତା'ର ଏଫେକ୍ଟ ଅଛି। ଆକ୍ଚୁଆଲ ରୁଟ୍ କଜ୍ ମାନେ ଏଇଟା କେଉଁ କାରଣରେ ଏ ଜିନିଷଟା ଅଣ୍ଟା ବିନ୍ଧା ଷ୍ଟାର୍ଟ ହେଲା ତା'ର ଆମକୁ ସଲ୍ୟୁସନ୍ ମିଳିବନି। ଆମର କେବଳ ଟେମ୍ପରେରୀ ରିଲିଫ୍, ମେ ବି ଅଧଘଣ୍ଟା 15 ମିନିଟ୍ କି ଘଣ୍ଟାଏ ରିଲିଫ୍ ମିଳିବ, ବଟ୍ ଏହାର ଆକ୍ଚୁଆଲି କିଛି ରୋଲ୍ ନାହିଁ। କେବଳ ଏଇଟା ଫିଲ୍ ଗୁଡ଼୍ ଫ୍ୟାକ୍ଟର ଥାଏ କି ଟିକେ ସମୟ ପରେ ସେଇଠି ଟିକେ ଥଣ୍ଡା ଲାଗିବ, ଟିକେ ସ୍ପାଜମ୍ କମିଯିବ, ସେତିକି, ବଟ୍ ଆକ୍ଚୁଆଲି ଏହାର କିଛି ରୋଲ୍ ନାହିଁ। ଓକେ, ତେବେ ଡକ୍ଟର ଜେସୱାଲ ଆମ ସହିତ ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ପ୍ଲିଜ୍। ହ୍ୟାଲୋ, ଓକେ, ତେବେ କଲ୍ଟି କଟିଯାଇଛି। ଡକ୍ଟର ଜେସୱାଲ, ଆମେ ଏମିତି ଆଲୋଚନା କରୁଥିଲେ ଯେ ବିଶେଷ କରି ଏକଥା ମଧ୍ୟ ଆମେ ଜାଣିଛନ୍ତି, ଡେଲିଭରି ପରେ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ବ୍ୟାକ୍ପେନ୍, ସିଭିୟର ବ୍ୟାକ୍ପେନ୍ ହୁଏ। ଯେ ପ୍ରକୃତରେ ଏ ବ୍ୟାକ୍ପେନ୍ ପ୍ରକୃତରେ କାହିଁକି ହୁଏ, ତାର କାରଣ କ'ଣ ହେଇଥାଇପାରେ? ନର୍ମାଲି ପ୍ରେଗନେନ୍ସି ଲେଡ଼ିଜ୍ର ପାର୍ଟ ଅଫ୍ ଦେୟାର ହୋଲ୍ ପ୍ରୋସେସ୍ ଅଛି। ସୋ ଗୋଟେ ପଏଣ୍ଟ ଅଫ୍ ଦ ଟାଇମ୍ରେ ପ୍ରାୟ ଲେଡ଼ିଜ୍ ଗୁଡ଼ା ପ୍ରେଗନେଣ୍ଟ ହୁଅନ୍ତି, ବଟ୍ ପ୍ରେଗନେନ୍ସି କଜେସ୍ ବହୁତ ଚେଞ୍ଜେସ୍ ମାଂସପେଶୀ ମସଲ୍ସରେ ଆଣେ। ସୋ ଯେଉଁ ଆଣ୍ଟିରିୟର ଆବଡୋମେନ୍, ମାନେ ଯେଉଁ ପେଟ ଏରିଆଟା ଯେମିତି ବଢ଼ିବ, ଅଣ୍ଟା ସପୋର୍ଟ ସିଷ୍ଟମ୍ ଅଛି ସେ ହୋଲ୍ ଏରିଆର, ତ ଅଣ୍ଟା ଉପରେ ଲୋଡ଼୍ ବଢ଼ିବା ଷ୍ଟାର୍ଟ ହୁଏ। ତା ଫଳରେ କ'ଣ ହୁଏ କି ଅଣ୍ଟା ଉପରେ ଯଦି ତାଙ୍କ ଅଣ୍ଟା ଜେନେରାଲି ୱିକ୍ ଅଛି ଆଉ ମାଂସପେଶୀ ଗୁଡ଼ା ଏତେ ଷ୍ଟ୍ରଙ୍ଗ ନାହିଁ, ସୋ ସେମ୍ ଦେ ଏଇ ଲେଡ଼ିଜ୍ମାନଙ୍କୁ ଅଣ୍ଟା ବିନ୍ଧା ଷ୍ଟାର୍ଟ ହୁଏ ଆଉ ସେଇଟା ଡେଲିଭରି ପରେ ମଧ୍ୟ ଲାଗି ରହିଥାଏ। ସୋ ଏଇଟା ବହୁତ କମନ୍ଲି ଦେଖାଯାଏ ପ୍ରେଗନେଣ୍ଟ ଲେଡ଼ିଜ୍, ବିକଜ୍ ସାମ୍ନା ପେଟ ଯେମିତି ବଢ଼ିବ ଅଣ୍ଟା ଉପରେ ଲୋଡ଼୍ ଆସେ। ଓକେ, ଡକ୍ଟର ଜେସୱାଲ ଆମ ସହିତ ସେମ୍ ଇଜ୍ ୱିଥ୍ ଓବେସିଟି, ମାନେ ଏକ୍ଜାକ୍ଟଲି। ଆଜ୍ଞା, କୁହନ୍ତୁ। ଆଜ୍ଞା ଆଜ୍ଞା, ଓକେ, ଡକ୍ଟର ଜେସୱାଲ ଆମ ସହିତ କଲର୍ ଜଣେ ଯୋଡ଼ି ହେଇଛନ୍ତି। ଓକେ, ଆମେ କଥା ହେବା ଡକ୍ଟର ଜେସୱାଲ, ଆମେ କଥା ହେବା। ଆମ ସହିତ ଜଣେ କଲର୍ ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ପ୍ଲିଜ୍। ହଁ ମ୍ୟାଡମ୍, ନମସ୍କାର। ଆଜ୍ଞା ନମସ୍କାର, କ'ଣ ପ୍ରଶ୍ନ ରହିଛି ମ୍ୟାଡମ୍, ପଚାରନ୍ତୁ। ମୁଁ ବୟସ 40 ଖଣ୍ଡେ ହବ, ଅଣ୍ଟା ମାସେ ଯଦି 3 ଥର ଖଣ୍ଡେ ଖାଲି ଦରଜ ହଉଛି, ବିନ୍ଧା ହଉଛି ଏତେ ଜୋରେ, ମୁଁ ନଇପାରୁନି କି କିଛି କରିପାରୁନି। ଓକେ, ଡକ୍ଟର ଜେସୱାଲ ଆପଣ ଶୁଣିପାରୁଥିଲେ, ଏକ୍ଜାକ୍ଟଲି ଏଇଟା ଏଇଟା ବହୁତ ହି କମନ୍ ସିମ୍ପଟମ୍ ଯେଉଁ ପେସେଣ୍ଟ ନେଇକି ଆସେ କି କିଛି ଦିନ ହେଲାଣି ଆଜ୍ଞା ମୋର ଏତେ ଅଣ୍ଟା ବିନ୍ଧା ଅଛି କି ମୁଁ ନଇପାରୁନି, ବସିଲେ ପେନ୍ ହେଉଛି, ଚାଲିଲେ ପେନ୍ ହେଉଛି। ଏଇ ଏଇ ସିଚୁଏସନ୍ରେ ନିହାତି ଯାଇକି ଡକ୍ଟରକୁ ଦେଖେଇବାର ଅଛି ଆଉ ଇନିସିଆଲ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାର ଅଛି। ଆଉ ସେ ଡକ୍ଟରର ଟ୍ରିଟମେଣ୍ଟ ମାନେ ଗୋଟେ ସ୍ପେସିଫିକ୍, ଏମିତିଆ କୌଣସି ଡକ୍ଟର ପାଖରେ ନାହିଁ, ପ୍ଲିଜ୍ ୟାଙ୍କୁ ସ୍ପାଇନ୍ ସ୍ପେଶାଲିଷ୍ଟ ପାଖରେ ଯିବାର ଅଛି ତାଙ୍କୁ, ତାହେଲେ ହିଁ ୟାର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ନିଆହେବ। ଓକେ, ଏ ସ୍ପାଇନ୍ ସ୍ପେଶାଲିଷ୍ଟଙ୍କ ପାଖକୁ ଯାଆନ୍ତୁ, ଯେଉଁ କଲର୍ ଫୋନ୍ କରିଥିଲେ, ଆଶା କରୁଛି ସେ ତାକୁ ଉତ୍ତର ପାଇଥିବେ, ଧନ୍ୟବାଦ। ତେବେ ଡକ୍ଟର ଜେସୱାଲ, ଆମେ ଯେମିତି କଥା ହେଉଛନ୍ତି ଯେ ବିଶେଷ କରି ଥେରାପି କ'ଣ କ'ଣ ସବୁ ରହିଛି, ଯଦି ବ୍ୟାକ୍ ପେନ୍ ହେଉଛି କ'ଣ ସବୁ ଥେରାପି ରହିଛି, ଆର ଟ୍ରିଟମେଣ୍ଟ ପଦ୍ଧତି? ଇନିସିଆଲି ଯେମିତି ବ୍ୟାକ୍ ପେନ୍ ଆରମ୍ଭ ହେଲା, ନର୍ମାଲି ବେସିକ୍ ପେନ୍ କିଲର୍ ଖାଇକି ଲୋକ ଷ୍ଟାର୍ଟ କରିଦିଅନ୍ତି, ବଟ୍ ଯଦି ସ୍ପେଶାଲିଷ୍ଟ ପାଖକୁ ଯିବ, ଗୋଟେ ପେସେଣ୍ଟ ଆସିଲା, ସୋ ତା'ର ଆପ୍ରୋଚ୍ ବହୁତ ଡିଫରେଣ୍ଟ ଥାଏ। ସବୁଠୁ ଫାର୍ଷ୍ଟ କାରଣ ହେଲା, ସେ ନିହାତି ଜାଣିବାକୁ ଚାହିଁବ କି ସେ ତା ଜବ୍ ପ୍ରୋଫାଇଲ୍ କ'ଣ ଅଛି, ସେ କେଉଁ ହିସାବ କେଉଁ କାମରେ ଅଛି, କ'ଣ ପାଇଁ ଏ ଜିନିଷଟା ଷ୍ଟାର୍ଟ ହେଲା, ଫିମେଲ୍ ଅଛି ନା ମେଲ୍ ଅଛି, ଆଉ ସେ ଜିନିଷଟା କାମଟା ତ ସବୁଦିନ ତା ସାଙ୍ଗରେ ଲାଗି ରହିବ। ସୋ ଇନିସିଆଲ ଟାଇମ୍ରେ ଅଣ୍ଟାକୁ ରେଷ୍ଟ ଦେବାଟା ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ। ଆମେ ଆଡ଼ଭାଇସ୍ କରୁକୁ ପ୍ଲିଜ୍ ବି କିଛି ସମୟ ରେଷ୍ଟ, କିଛି ଦିନ ଯାଏ ରେଷ୍ଟ ଅଣ୍ଟାକୁ ଦିଅନ୍ତୁ, କିଛିଟା ଔଷଧ ଦିଆଯାଏ ଏ ଜିନିଷ ପେନ୍ ଆଉ ଏ ସିମ୍ପଟମ୍ସଟାକୁ କଣ୍ଟ୍ରୋଲ୍ କରିବା ପାଇଁ। ଯଦି ଆଣ୍ଡ ଯେମିତିଆ ଟିକେ ପେନ୍ ସବସାଇଡ଼୍ ହେଲା, ତାଙ୍କୁ ଗୋଟେ ରିହାବ୍ ପ୍ରୋଗ୍ରାମ୍କୁ ପଠାଯାଏ, ମାନେ ଫିଜିଓଥେରାପି ପ୍ରୋଗ୍ରାମ୍ରେ ଏନରୋଲ୍ ହୁଅନ୍ତି ସେମାନେ, ଯାହାଫଳରେ କି ଏଇ ସିମ୍ପଟମ୍ସଟା ଶୀଘ୍ର ଠିକ୍ ହେଇଯାଏ। ଓକେ, ଆମେ କଥା ହେବା ଡକ୍ଟର ଜେସୱାଲ, ଆମେ କଥା ହେବା ଯେ କ'ଣ ଯେମିତି ଆପଣ ଥେରାପି କଥା କହୁଥିଲେ, ଯେ ସର୍ଜରୀ କେତେବେଳେ ଆବଶ୍ୟକ ପଡ଼େ ତା ବିଷୟରେ ମଧ୍ୟ ଆମେ କଥା ହେବା, MRIର କେତେବେଳେ ଆବଶ୍ୟକତା ପଡ଼େ ସେ ବିଷୟରେ କଥା ହେବା, କିନ୍ତୁ ଆମ ସହିତ ଆଉ ଜଣେ କଲର୍ ଅଛନ୍ତି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆଜ୍ଞା ମ୍ୟାଡମ୍ କୁହନ୍ତୁ, କ'ଣ ପ୍ରଶ୍ନ ରହିଛି? ହ୍ୟାଲୋ ମ୍ୟାମ୍, ନମସ୍କାର। ଆଜ୍ଞା ନମସ୍କାର, ମ୍ୟାଡମ୍ କ'ଣ ପ୍ରଶ୍ନ ରହିଛି, ପଚାରନ୍ତୁ। ମ୍ୟାମ୍, ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି। ଓକେ ମ୍ୟାଡମ୍, କୁହନ୍ତୁ। ମ୍ୟାମ୍, ଅଣ୍ଟାରେ ଟିକେ ପେନ୍ ଅଛି, ମୋର ଏଇ କିଛି ଦିନ ତଳେ ଆକ୍ସିଡେଣ୍ଟ ହେଇଥିଲା,
ସେ ସମୟରେ ମ୍ୟାଡ଼ାମ ନମସ୍କାର, ସେ ସମୟରେ ଆପଣ କିଛି ଟେଷ୍ଟ କରିବା ହେଇଥିଲା ଯୋଉ ଆକ୍ସିଡେଣ୍ଟ ହେଲା ପରେ ଅଣ୍ଟାର ଏକ୍ସରେ କାଢ଼ିବା କି କିଏ ଡକ୍ଟର ଦେଖିଥିଲେ ସେ ସମୟରେ? ଆଚ୍ଛା, ତ ଏଇ ଜିନିଷଟାକୁ କେତେ ଦିନ ହେଇଗଲାଣି ଏବେ? ଆଚ୍ଛା, ଯଦି ପେନ୍ଟା ଲାଗି ରହୁଛି ମ୍ୟାଡ଼ାମ ପ୍ଲିଜ୍ ଗୋଟେ ଡକ୍ଟରକୁ ନିହାତି ଦେଖିବା କଥା। ଅଣ୍ଟାର ଏକ୍ସରେ କାଢ଼ିବା ନିହାତି ଜାଣିବା ଦରକାର କି କୌଣସି ଇଞ୍ଜୁରି ହାଡ଼କୁ ହେଇଛି କି ଫ୍ରାକ୍ଚର ଅଛି, ଏଣ୍ଡ ତାପରେ ସେ ଟ୍ରିଟମେଣ୍ଟ ଆଗେଇବ। ଓକେ, ବହୁତ ବହୁତ ଧନ୍ୟବାଦ ଯେଉଁ କଲର୍ କଲ୍ କରିଥିଲେ। ଆଶା କରୁଛି ଯେ ଯେଉଁ ଉତ୍ତର ରଖୁଥିଲେ ସାର୍ ନିହାତି ତାଙ୍କର କାମରେ ଆସିବ ଏବଂ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଆମର ଏହା ଅନୁରୋଧ ରହିବ। ତେବେ ଡକ୍ଟର ଜେସ୍ୱାଲ, ଆମେ ଯେମିତି କଥା ହେଉଥିଲେ ଯେ ପ୍ରକୃତରେ ସର୍ଜରୀର କେତେବେଳେ ଆବଶ୍ୟକତା ପଡ଼େ, ବିଶେଷ କରି ଏଣ୍ଡୋସ୍ପାଇନ୍ ସର୍ଜରୀ କ'ଣ ଏବଂ କେତେବେଳେ ଏହାର ଆବଶ୍ୟକତା ପଡ଼ିଥାଏ? ସର୍ଜରୀ, ସ୍ପାଇନ୍ ସର୍ଜରୀର ଆବଶ୍ୟକତା ବହୁତ କ୍ଷେତ୍ର ସିନାରିଓଜରେ ହୁଏ। ସବୁଠୁ ବେସିକ୍ ସର୍ଜିକାଲ ଇଣ୍ଡିକେସନ୍ ଅଛି ଅଣ୍ଟାର ସ୍ଲିପ୍ ଡିସ୍କ, ଯେଉଁଟାକି ଆମେ ଏଇଟା ସବୁଠୁ ଫାର୍ଷ୍ଟ ଆଣ୍ଡ କମନ୍ ମୋଷ୍ଟ କମନ୍ କଜ୍, ଯେଉଁଟା ସ୍ଲିପ୍ ଡିସ୍କ ଅର୍ ପ୍ରୋଲାପ୍ସ ଇଣ୍ଟରଭର୍ଟିବ୍ରାଲ ଡିସ୍କ କୁହାଯାଏ, ଯାହାଫଳରେ କି ଏ ଡିସ୍କଟା ଖସିକି ନର୍ଭ ଉପରେ ପ୍ରେସର କରେ ଆଣ୍ଡ ତାକୁ ସର୍ଜିକାଲି ବାହାର କରାଯାଏ। ଏଇଟା ସବୁଠୁ ଫାର୍ଷ୍ଟ ଇଣ୍ଡିକେସନ୍। ଆଉ ୟା ଛଡ଼ା ବହୁତ ଅଲଗା କାରଣ ଅଛି ସ୍ପାଇନ୍ରେ ସର୍ଜରୀର, ଯେମିତି ଟ୍ୟୁମର୍ ହେଇପାରେ ସେଠି, ଯେମିତି ଫ୍ରାକ୍ଚର୍ସ ହେଇପାରେ, ଯାହାକୁ ଯେଉଁ କେସେସ୍ରେ ଆମକୁ ସ୍ପାଇନ୍କୁ ଷ୍ଟେବିଲାଇଜେସନ୍ ବା ଫିକ୍ସେସନ୍ ଦରକାର ଇମ୍ପ୍ଲାଣ୍ଟସ୍ ଦ୍ୱାରା। ସୋ ଏଇଟା ୟା ଛଡ଼ା ବହୁତ ଅଲଗା କାରଣ ଅଛି, ବଟ୍ ସବୁଠୁ ମୋଷ୍ଟ କମନ୍ କଜ୍ ଇଜ୍ ପ୍ରୋଲାପ୍ସ ଇଣ୍ଟରଭର୍ଟିବ୍ରାଲ ଡିସ୍କ ଅର୍ ସ୍ଲିପ୍ ଡିସ୍କ। ଆଉ ଯେଉଁ ସର୍ଜରୀ କଥା କହୁଛନ୍ତି ଏଣ୍ଡୋସ୍ପାଇନ୍ ଆଉ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ, ମୁଁ ଏଥିରେ ଟିକେ କହିବାକୁ ଚାହିଁବି, ଏବେ ଏହା ଟର୍ମ କେବଳ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ନ ହେଇକି ମିନିମାଲି ଇନଭେଜିଭ୍ ସ୍ପାଇନ୍ ସର୍ଜରୀ ହେଇଯାଇଛି, ଯେଉଁଥିରେ କି ଏଣ୍ଡୋସ୍କୋପିକ୍ ପ୍ରୋସିଜର୍ସ, ମାଇକ୍ରୋସ୍କୋପିକ୍ ପ୍ରୋସିଜର୍ସ, ବହୁତ ହି ଛୋଟ ଆପ୍ରୋଚ୍ ଆଉ ସ୍ମଲ୍ କି ହୋଲ୍ ଆପ୍ରୋଚ୍ରେ ଏଇ ସର୍ଜରିଜ୍ ପସିବଲ୍ ଅଛି। ତେବେ ଡକ୍ଟର ଜେସ୍ୱାଲ, ଆପଣ ଆମେ ଯେମିତି କଥା ହେଉଛନ୍ତି ସର୍ଜରୀ ଉପରେ, ତେବେ ଏହା ମଧ୍ୟ ଜାଣିବାକୁ ଚାହିଁବୁ ଆପଣଙ୍କ ପାଖକୁ ଅନେକ ପ୍ରକାର ପେସେଣ୍ଟ ଆସୁଥିବେ, ଯେ କିଏ ପ୍ରାରମ୍ଭରୁ ଆସୁଥିବେ, କିଏ ଟିକେ ବିଳମ୍ବରେ ଆସୁଥିବେ, ଯେ ଆପଣ ମଧ୍ୟ ଆଡ଼ଭାଇସ୍ ଦେଉଥିବେ ସେମାନଙ୍କୁ ଯେ ପ୍ରକୃତରେ କେଉଁ ସମୟରେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର, ଏବଂ ବିଶେଷ କରି ଯେତେବେଳେ ଆପଣଙ୍କ ପାଖକୁ ପେସେଣ୍ଟ ଆସନ୍ତି, ଆପଣ କେଉଁ ସମୟରେ ଆପଣ ତାଙ୍କୁ ଆଡ଼ଭାଇସ୍ କରନ୍ତି ଯେ ସର୍ଜରୀର ଆବଶ୍ୟକତା ରହିଛି, କେତେ ଡେରିରେ ସେମାନେ ଯାଆନ୍ତି, ଏବଂ ଯଦି ଡେରି ହେଉଛି ତାହେଲେ କ'ଣ ସବୁ ଅସୁବିଧା ହେଇପାରେ? ନର୍ମାଲି ସ୍ପାଇନ୍ ସର୍ଜରୀକୁ ନେଇକି ବହୁତ ମିଥ୍ ଅଛି କି ମିସ୍କନସେପ୍ସନ୍ସ ଅଛି, ଲୋକଙ୍କୁ ଡର ଅଛି, ଆଉ ସେଇଥିପାଇଁ ଏ କେସେସ୍ରେ ବହୁତ ଡିଲେ ହୁଏ। ଜେନେରାଲି ଯେଉଁ ଆଖପାଖ ଡକ୍ଟର ତାଙ୍କ ରିଲେଟିଭ୍ ସେମାନେ ସବୁବେଳେ ଆଡ଼ଭାଇସ୍ କରନ୍ତି, ଯଦି ଯାହା ବି ହେଇଯିବ ପଛେ ସର୍ଜରୀ ହେବ ନାହିଁ, ଅଣ୍ଟାକୁ ଯେତେ ପେନ୍ ହେଉ ଆଉ ୱିକ୍ନେସ୍, ନର୍ମାଲି କ'ଣ ହୁଏ ବେଳେବେଳେ ଅଣ୍ଟା ପେନ୍ ହେଇକି ଗୋଡ଼ର ଅସୁବିଧା ଦୁର୍ବଳତା ଷ୍ଟାର୍ଟ ହେଇଯିବ, ସେତିକି ଯାଇଁ ପେସେଣ୍ଟସ୍ ଆଭଏଡ଼ କରି ଚାଲନ୍ତି। ସୋ ବହୁତ ସମୟରେ ଯେଉଁ ଷ୍ଟେଜ୍ରେ ସର୍ଜରୀ କୁହାଯାଏ ଆଉ ସର୍ଜରୀ ଆଡ଼ଭାଇସ୍ ହୁଏ, ପ୍ଲିଜ୍ ଏଇ ସର୍ଜରୀକୁ ସିରିୟସ୍ଲି ନେବା କଥା, ଅଦରୱାଇଜ୍ ସେଇ ନହେଲେ ଲିମ୍ ୱିକ୍ନେସ୍ ଆଉ ଗୋଡ଼ ଅସୁବିଧା, ୱିକ୍ନେସ୍ ପାରାଲିସିସ୍ ହେବାର ଚାନ୍ସେସ୍ ବଢ଼ି ବଢ଼ି ଚାଲେ, ତାପରେ ସର୍ଜିକାଲ ଆଉଟକମ୍ ବହୁତ ପୁଅର୍ ହେଇଯାଏ। ସୋ ମୋ ହିସାବରେ ସର୍ଜରୀ ବହୁତ ସେଫ୍ ଅଛି, ଆଣ୍ଡ ୟାକୁ ଯେବେ ଆଡ଼ଭାଇସ୍ ଯଦି ସ୍ପାଇନ୍ ସର୍ଜନ୍ କରୁଛି ପ୍ଲିଜ୍ ସିରିୟସ୍ଲି ନେଇକି ଆଗେଇବାର ଅଛି। ଓକେ ଡକ୍ଟର ଜେସ୍ୱାଲ, ଯେଉଁମାନେ ସର୍ଜରୀ କଥା ଆସିଲା ମାନେ ସମସ୍ତଙ୍କ ମନରେ ଭୟ ରହିଥାଏ ସର୍ଜରୀ କରାଗଲେ କାହିଁକିନା ବଡ଼ିକୁ ପେନ୍ ହେବ, ଯେଉଁ ସର୍ଜରୀ କରାଯାଏ ବିଶେଷ କରି ଏବେ କିଛି ସେମିତି ଆଡ଼ଭାନ୍ସ ଟେକ୍ନୋଲୋଜି ବ୍ୟବହାର କରାଯାଉଛି କି ଯେ ପେନ୍ଲେସ୍ ସର୍ଜରୀ କି ବେଶୀ ସେତିକି କଷ୍ଟ ହେବନି, ଏବଂ ବିଶେଷ କରି କେତେ ଏମିତି ପଇସା ଖର୍ଚ୍ଚ ହୁଏ ଏଥିରେ, କାହିଁକିନା ଯେତେବେଳେ ଜଣେ ଯାଉଛି ସର୍ଜରୀ ପାଇଁ ତେବେ ସେ ମଧ୍ୟ ଡରୁଥିବ, ଯଦି ମଧ୍ୟବିତ୍ତ ଶ୍ରେଣୀର କଥା କୁହନ୍ତୁ କିମ୍ବା ଯେଉଁମାନେ ଲୋୟର ଶ୍ରେଣୀର ରହିଛନ୍ତି ସେମାନେ ଭୟଭୀତ ହୁଅନ୍ତି ଯେ କେତେ ପଇସା ଖର୍ଚ୍ଚ ହେବ, ପ୍ରକୃତରେ ଆର ପ୍ରାଇସ୍ ଏମିତି କେତେ ରହିଥାଏ, ଏବଂ ବିଶେଷ କରି ପେନ୍ଲେସ୍ ସର୍ଜରୀ ସେମିତି କିଛି ରହିଛି କି? ୟେସ୍ ଅଫକୋର୍ସ,
ଆଜିକାଲି ମ୍ୟାଡ଼ାମ୍ ସ୍ପାଇନ୍ ସର୍ଜରୀ କରିକା ଡେ କେୟାର ସର୍ଜରୀ ପରିକା ହେଇଯାଇଛି, ତା ମାନେ ପେସେଣ୍ଟ ସକାଳେ ଆଡ଼ମିଟ୍ ହେଲେ, ଆଫ୍ଟରନୁନରେ ସର୍ଜରୀ ହେଲା ଆଣ୍ଡ ସନ୍ଧ୍ୟାବେଳେ ଘରକୁ ଯିବେ। ଏତେ ଫାଷ୍ଟ ଆଉ ରାପିଡ଼ ରିକଭରି ହେଇଯାଇଛି ବିକଜ୍ ଅଫ୍ ଦ୍ୟାଟ୍ ମିନିମାଲ ଇନଭେସିଭ୍ କନସେପ୍ଟ, ମାନେ ବହୁତ ଛୋଟ ସର୍ଜିକାଲ ୱିଣ୍ଡୋ ଆଉ ଓପନିଂରେ ସର୍ଜରୀ ହୁଏ। ଆନାସ୍ଥେସିଆର ଏତେ ଆଡ଼ଭାନ୍ସ ହେଇଯାଇଛି କି ସେମାନେ ଏଇଭଳିଆ ଆନାସ୍ଥେସିଆ ଦିଅନ୍ତି ଯେଉଁଟାକି ପେନ୍ଲେସ୍, ଆବସୋଲ୍ୟୁଟଲି ପେନ୍ଲେସ୍ ଫିଲିଂ ହେବ ପେସେଣ୍ଟକୁ, ଆଉ ରିକଭରି ବହୁତ ଫାଷ୍ଟ ହେବା ଦ୍ୱାରା ପେସେଣ୍ଟର ଷ୍ଟେ ହସ୍ପିଟାଲରେ ରହିବାର ଡ୍ୟୁରେସନ୍ ଏକଦମ୍ କମିଯାଇଛି। ସୋ ଗୋଟେ ଦିନ ମ୍ୟାକ୍ସିମମ୍ ଦୁଇ ଦିନରେ ପେସେଣ୍ଟ ଘରକୁ ଡିସଚାର୍ଜ ହେଇଯାଆନ୍ତି। ଇମିଡ଼ିଏଟଲି ପେସେଣ୍ଟର ସର୍ଜରୀ ହେଲା, ଗୋଟେ ଘଣ୍ଟା ପରେ ସେ ଉଠିକି ୱାଶରୁମ୍ ବାଥରୁମ୍ କରିକା ନିଜେ ଚାଲିକି ଯାଆନ୍ତି। ସୋ ଆଉଟକମ୍ ଆଜିର ଡେଟ୍ରେ ବହୁତ ହି ବଢ଼ିଆ ହେଇଯାଇଛି। ଟେକ୍ନୋଲୋଜି ପ୍ରୟୋଗରେ ଯନ୍ତ୍ରଣା ମଧ୍ୟ କମ୍ ରହୁଛି, ଯାହା ମାଧ୍ୟମରେ ସର୍ଜରୀ କରାଯାଉଛି। ଡକ୍ଟର ଜେସ୍ୱାଲ, ଆମ ସହିତ ଆଉ ଜଣେ କଲର ମଧ୍ୟ ଅଛନ୍ତି। ହ୍ୟାଲୋ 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 ଓକେ, ତେବେ ଡକ୍ଟର ଜେସ୍ୱାଲ ବୋଧେ ଯୋଗାଯୋଗ ହେଇପାରୁନି। ତେବେ ଆମେ ଯେମିତି ଆଲୋଚନା କରୁଥିଲେ, ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ୟୋଗା ଏକ୍ସରସାଇଜ୍ କେତେ ଆବଶ୍ୟକ, ବିଶେଷ କରି ଆମେ ପେନ୍ ଯେତେବେଳେ କଥା କୁହାଯାଏ ସେତେବେଳେ ସମସ୍ତେ ଆଡ଼ଭାଇସ୍ କରନ୍ତି ଯେ ୟୋଗା କର, ଏକ୍ସରସାଇଜ୍ କର, ବ୍ୟାକ୍ ପେନ୍ରୁ ରିଲିଫ୍ ମିଳିବ। ପ୍ରକୃତରେ କେତେ ଇମ୍ପୋର୍ଟାଣ୍ଟ ଏ କ୍ଷେତ୍ରରେ? କରେକ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଅଛି ମ୍ୟାଡ଼ାମ। ଏଇ ଯେଉଁ ୟୋଗାକୁ ଲୋକ ବୁଝିପାରୁନଥିଲେ, ଯେଉଁ ଫିଜିଓଥେରାପି ବି କରାହେଉଛି ସେଇଟା ବି ଗୋଟେ ପ୍ରକାର ୟୋଗାର ପୋଶ୍ଚର୍ସ ହିଁ ଅଛି। ଆଉ ୟୋଗା ବଡ଼ିର ଓଭରଅଲ୍ ଫିଟନେସ୍, ମାଂସପେଶୀର ଷ୍ଟ୍ରେନ୍ଥ ଆଉ ଫ୍ଲେକ୍ସିବିଲିଟି ବଡ଼ିର, ଏଇଟାକୁ ଇମ୍ପ୍ରୁଭ୍ କରାଏ, ଯାହାଫଳରେ କି ଖାଲି ସ୍ପାଇନ୍ ହିଁ ନୁହଁ, ପୁରା ବଡ଼ିର ମସଲ୍ସ ଗୁଡ଼ା ବହୁତ ଫ୍ଲେକ୍ସିବଲ୍ ହେଇଯାଏ, ଷ୍ଟ୍ରଙ୍ଗ୍ ହେଇଯାଏ। ଆଣ୍ଡ ଆମ ଓଭରଅଲ୍ ଆମ କାମ, ଯେଉଁ ଡେଲି ଲାଇଫ୍ ଷ୍ଟାଇଲ୍ ଅଛି, ତାକୁ ଆମକୁ ମ୍ୟାନେଜ୍ କରିବା ପାଇଁ ଇଜି ହେଇଯାଏ। ସୋ ମୋ ହିସାବରେ ସମସ୍ତଙ୍କୁ ଏଇ ଏଇଟାକୁ ଇନକର୍ପୋରେଟ୍ କରିବାର ଅଛି ନିଜ ଲାଇଫ୍ ଷ୍ଟାଇଲ୍ରେ, କି କିଛି ସମୟ ଆମେ ନିଜ ବଡ଼ିକୁ ଦେବା ଇନ୍ ଫର୍ମ ଅଫ୍ ସମ୍ ଏକ୍ସରସାଇଜେସ୍, ଯେମିତି ୟୋଗାର କିଛିଟା ଏକ୍ସରସାଇଜେସ୍ ବା ମର୍ଣ୍ଣିଂ ୱାକ୍ କିଛିଟା ଏକ୍ସରସାଇଜେସ୍। ସୋ ଏଇ ଏଇଟା ନିହାତି ଦରକାର ଅଛି ସମସ୍ତଙ୍କୁ। ଓକେ, ନିହାତି ୟୋଗା ଏକ୍ସରସାଇଜ୍ ନିହାତି ଆବଶ୍ୟକ, ସମସ୍ତେ କରନ୍ତୁ ଯାହା ଡକ୍ଟର କହୁଥିଲେ। ତେବେ ଡକ୍ଟର ଜେସ୍ୱାଲ, ଶେଷ ପ୍ରଶ୍ନ ରହିବ, ଯେହେତୁ ସମୟ ଆମ ପାଖରେ କମ୍ ଅଛି, ଯେ ପ୍ରକୃତରେ ଆମେ ଯେକୌଣସି ରୋଗ ଦେଖନ୍ତି ସବୁଥିରେ ଖାଦ୍ୟପେୟ, ଦୈନନ୍ଦିନ ଜୀବନଶୈଳୀ ମଧ୍ୟ ତା ସହିତ ଲିଙ୍କ୍ ଥାଏ। ବିଶେଷ କରି ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ତାହା ଆମ ବଡ଼ି ଉପରେ ଅନେକ ଗୁଡ଼ିଏ ପ୍ରଭାବ ପକାଇଥାଏ, ଖରାପ ପ୍ରଭାବ ପକାଇଥାଏ। ଯେ ପ୍ରକୃତରେ ବ୍ୟାକ୍ ପେନ୍ ସହିତ କିମ୍ବା ଅଣ୍ଟା ବିନ୍ଧାର କାରଣ ସହିତ ଦୈନନ୍ଦିନ ଜୀବନଶୈଳୀର କିଛି ଲିଙ୍କ୍ ରହିଛି କି? ଯେମିତି ଓଭରଅଲ୍ ବଡ଼ିକୁ ଏଇ ଲାଇଫ ଯେଉଁ ଖାଇବା ଖାନପାନ ଆଉ ଖାଇବା ପିଇବାର ଯେଉଁ ଯେମିତି ଏଫେକ୍ଟ ହେଉଛି, ସେମ୍ ସ୍ପାଇନ୍ରେ ବି ଅଛି। ତା'ମାନେ ଆମେ ଆଜିର ଯୁଗରେ ଯେତିକି ଆଡ଼ଲ୍ଟରେଟେଡ଼୍ ଫୁଡ଼, ଫାଷ୍ଟ ଫୁଡ଼ ଯଦି ଆମେ ବ୍ୟବହାର କରିବା, ତ ଓଭରଅଲ୍ ବଡ଼ିକୁ ବ୍ୟାଡ଼ ଇନ୍ଫ୍ଲୁଏନ୍ସ ହୁଏ। ସେମିତି ଅଣ୍ଟା ଯେଉଁ ବୋନ୍ସ ଗୁଡ଼ା ଷ୍ଟ୍ରଙ୍ଗ୍ ନ ହେଇକି ଅଣ୍ଟା ଉପରେ ଲୋଡ଼ ଆସିବା ଷ୍ଟାର୍ଟ ହେବ, ଆଉ ତା ସାଙ୍ଗରେ ଯଦି ୱେଟ୍ ଗେନ୍, ଓବେସିଟି ଅଛି, ଏକ୍ସରସାଇଜେସ୍ କରୁନାହାନ୍ତି, ଆଉ ଯଦି ଭଲ ସ୍ଲିପ୍ ପ୍ୟାଟର୍ନ ନାହିଁ, ସବୁ ଜିନିଷ ଅଲ୍ଟିମେଟଲି ଏଫେକ୍ଟ କରୁଛି ଆମ ସ୍ପାଇନ୍କୁ। ତ ଯେମିତି ଅଲଗା ରୋଗକୁ ଏଇଗୁଡ଼ା ଏଫେକ୍ଟ କରେ, ସେମ୍ ଜିନିଷ ମୁଁ କହିବି ଖାଇବା ପିଇବା ଉପରେ ବି ସେମିତି ଅଛି। ଆଉ ସ୍ପେସିଫିକଲି ଓବେସିଟି, ମାନେ ଯଦି ଖାଇବା ପିଇବା ଠିକ୍ ନଥିବ, ୱେଟ୍ ଗେନ୍ ହେବ, ଆଉ ୱେଟ୍ ଗେନ୍ ହେଲା ମାନେ ଅଣ୍ଟାକୁ ଲୋଡ଼ ଆସିବ। ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେସ୍ୱାଲ, ଆପଣ ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକବନ୍ଧୁ, ଆପଣ ଆଜି ଦେଖୁଥିଲେ ଯେ ପ୍ରକୃତରେ ଅଣ୍ଟା ବିନ୍ଧାର କାରଣ କ'ଣ, କେମିତି ଏଥିରୁ ଆମକୁ ମୁକ୍ତି ମିଳିବ, କ'ଣ ସବୁ କରିବା ଦରକାର, ଏବଂ ବିଶେଷ କରି ଦୈନନ୍ଦିନ ଜୀବନଶୈଳୀ ମଧ୍ୟ ଅଣ୍ଟା ବିନ୍ଧା ଉପରେ ପ୍ରଭାବ ପକାଇଥାଏ। ଏବଂ ବିଶେଷ କରି ଯଦି ଆପଣ ୟୋଗା ଏକ୍ସରସାଇଜ୍ କରୁ ବି ନାହାନ୍ତି, ତେବେ ଆପଣ ୟୋଗା ଏକ୍ସରସାଇଜ୍ କରନ୍ତୁ। ଆଉ ଯଦି ବି ଏମିତି କିଛି ଲକ୍ଷଣ ଆପଣଙ୍କଠାରେ ଦେଖାଦେଉଛି, ତେବେ ତୁରନ୍ତ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତେବେ ଦର୍ଶକବନ୍ଧୁ, ଆଜି ପାଇଁ ତ ସମୟ ସରିଆସିଲାଣି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।